ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଏକ ନୂଆ ଭିଡ଼ିଓ, ଯାହାର ନାଁ ହେଉଛି ମୃତ୍ୟୁ ପରେ ଆତ୍ମା କେତେ ଦିନ ରହିଥାଏ ଧରିତ୍ରୀ ପୃଷ୍ଠରେ। ଆସନ୍ତୁ ଜାଣିବା ସେ ବିଷୟରେ। ଏ ବିଷୟରେ ଜାଣିବା ପାଇଁ ମନୁଷ୍ୟମାନେ ବହୁତ ଚେଷ୍ଟା କରିଥାନ୍ତି। ସମସ୍ତେ ଏହା ଜାଣିଛନ୍ତି କି ମୃତ୍ୟୁ ପରେ ଆତ୍ମା ଏ ଧରିତ୍ରୀ ପୃଷ୍ଠରେ ରହିଯାଏ। ଏହା କେତେ ଦୂର ସତ କି ମିଛ, ଜାଣିବା ଏହି ଭିଡ଼ିଓରେ। ଯଦି ଆମ ବନ୍ଧୁ କିମ୍ବା ପରିବାର ଲୋକଙ୍କ ମଧ୍ୟରୁ କାହାର ମୃତ୍ୟୁ ହୋଇଥାଏ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରିଥାଏ କି ମୃତ୍ୟୁ ପରେ ଏହା କେଉଁଠିକି ଯିବ, ମୃତ୍ୟୁ ପରେ ଆତ୍ମା ରହିଯାଏ କି ନାହିଁ। ଏସବୁ ଏକ ପୁସ୍ତକରେ ଲେଖାଯାଇଅଛି, ଯାହାର ନାମ ହେଉଛି ଗରୁଡ଼ ପୁରାଣ। ଏହା ହିନ୍ଦୁ ଧର୍ମର ପ୍ରାଚୀନ ପୁସ୍ତକରୁ ଅନ୍ୟତମ ଅଟେ। ବୈଷ୍ଣବୀ ଭାଗରେ ଗୋଟିଏ ଭାଗ ଅଛି, ଯେଉଁଥିରେ ଭଗବାନ ବିଷ୍ଣୁ ଓ ଗରୁଡ଼ ମଧ୍ୟରେ ଥିବା ମନୁଷ୍ୟ ଜୀବନର ଅର୍ଥ ସେ ପୁସ୍ତକରେ ଲେଖା ଅଛି। ଗରୁଡ଼ ପୁରାଣରେ ମୃତ୍ୟୁ ପରେ ଜୀବନ, ଅନ୍ତିମ କ୍ରିୟାକ୍ରମ ଓ ପୁନର୍ଜନ୍ମ ବିଷୟରେ ସେ ଭାଗରେ ଉଲ୍ଲେଖ କରାଯାଇଅଛି। ହିନ୍ଦୁ ଧର୍ମରେ ମନୁଷ୍ୟର ମୃତ୍ୟୁ ପରେ ଶେଷ କ୍ରିୟାକର୍ମ ସମୟରେ ଏହା ଉଚ୍ଚାରଣ କରାଯାଇଥାଏ। ଆମେ ଆପଣଙ୍କ ପାଇଁ ଗରୁଡ଼ ପୁରାଣରୁ ଏହି ସବୁ ପ୍ରଶ୍ନର ଉତ୍ତର ନେଇ ଆପଣଙ୍କ ପାଖକୁ ଏହି ଭିଡ଼ିଓଟି ନେଇ ଆସିଛୁ। ମୃତ୍ୟୁ ପରେ କ'ଣ ହୋଇଥାଏ, ଆସନ୍ତୁ ଜାଣିବା। ମୃତ୍ୟୁ ପୂର୍ବରୁ କିମ୍ବା ପରେ କ'ଣ ହୋଇଥାଏ, ଏହା ଗରୁଡ଼ ପୁରାଣ ପୁସ୍ତକରେ ବହୁତ ଭଲ ଭାବରେ ଉଲ୍ଲେଖ କରାଯାଇଅଛି। ଯଦି କୌଣସି ଲୋକର ମୃତ୍ୟୁ ହୁଏ, ତା ସହିତ ଥିବା ସମ୍ପର୍କ ସାଙ୍ଗେ ସାଙ୍ଗେ ଭାଙ୍ଗି ଯାଇଥାଏ ଆଉ ଆମେ ଭାବିଥାଉ କି କ'ଣ ତାଙ୍କ ସହ ଆମର କେବେ ଦେଖା ହେବ। ମୃତ୍ୟୁ ହେଉଛି ଏକ ଇଣ୍ଟରେଷ୍ଟିଂ ପ୍ରକ୍ରିୟା। ଏହା ଅନେକ ଭାଗରେ ପରିଣତ ହୋଇଛି। ଚାଲନ୍ତୁ ଜାଣିବା ପ୍ରଥମ ଭାଗ କ'ଣ ରହିଛି। ପ୍ରଥମେ ଆସୁଛି ୟାର୍ଥ ସୋଲ୍ ଚକ୍ରରୁ ଡିସକନେକ୍ସନ୍। ମନୁଷ୍ୟର ମୃତ୍ୟୁ ପରେ ଶରୀର ଓ ଆତ୍ମା ଅଲଗା ହୋଇଯାଇଥାଏ। ଯେମିତିକି ମୃତ୍ୟୁ ପରେ ଧରିତ୍ରୀରୁ ତା'ର ସମ୍ପର୍କ ଭାଙ୍ଗି ଯାଇଛି। ମଣିଷ ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ମଣିଷର ପାଦ ଥଣ୍ଡା ପଡ଼ିଯାଇଥାଏ। ଯେତେବେଳେ ମୃତ୍ୟୁର ଠିକ୍ ଟାଇମ୍ ଆସେ, ସେତେବେଳେ କୁହାଯାଏ କି ମୃତ୍ୟୁର ଦେବତା ଯମ ମନୁଷ୍ୟର ଆତ୍ମାକୁ ନେଇ ଚାଲି ଯାଇଥାନ୍ତି। ଦ୍ୱିତୀୟରେ ରହିଛି ଆଷ୍ଟ୍ରାଲ କୋଡ଼୍ ଭାଙ୍ଗିଯିବା। ଯେତେବେଳେ ମୃତ୍ୟୁ ହୁଏ, ଆଷ୍ଟ୍ରାଲ କୋଡ଼୍ ଭାଙ୍ଗି ଯାଇଥାଏ, ଯେଉଁଟାକି ଶରୀର ଓ ଆତ୍ମା ଭିତରେ ଥିବା କନେକ୍ସନ୍। ଏହି କୋଡ଼୍ଟା ଭାଙ୍ଗିଯିବା ଦ୍ୱାରା ଆତ୍ମା ଶରୀରରୁ ମୁକ୍ତ ହୋଇଯାଏ ଓ ଶରୀରରୁ ବାହାରି ଉପରକୁ ଚାଲି ଯାଇଥାଏ। ଯେମିତି ଆମ ପାଇଁ କାହାର ମୃତ୍ୟୁକୁ ସ୍ୱୀକାର କରିବା କଠିନ ହୋଇଯାଏ, ସେମିତି ଆତ୍ମାକୁ ମଧ୍ୟ ଶରୀରର ମୃତ୍ୟୁକୁ ମାନିବା ପାଇଁ ମନା କରିଦେଇଥାଏ। ତଥାପି ବଞ୍ଚି ରହିବ ବୋଲି ଆଶା କରିଥାଏ। କିନ୍ତୁ ଆଷ୍ଟ୍ରାଲ କୋଡ଼୍ ଭାଙ୍ଗିବା କାରଣରୁ ଆତ୍ମା ଶରୀରରୁ ଅଲଗା ହୋଇଯାଇଥାଏ ଆଉ ସେଠାରେ ରହିପାରିନଥାଏ, କାହିଁକି ନା ତାକୁ ଶରୀରରୁ ବାହାରି ଉପରକୁ ଯାଇଥାଏ, କାହିଁକି ନା କିଛି ଚୁମ୍ବକୀୟ ବସ୍ତୁ ଟାଇପ୍ର ଥାଏ, ଯେଉଁଟାକି ତାକୁ ଉପର ଆଡ଼କୁ ଟାଣି ରହିଥାଏ। ଆସନ୍ତୁ ଜାଣିବା ଏବେ ତୃତୀୟ ଅପସନ୍ରେ କ'ଣ ରହିଛି। ତୃତୀୟରେ ଆସୁଛି ଭୌତିକ ଶରୀରର ଶେଷ ସମୟ ବା ମୃତ୍ୟୁ। ଆତ୍ମା ଶରୀରରୁ ବାହାରିବା ପରେ ସେ ତା ଶରୀରର ଆଖପାଖରେ ଘୁରି ବୁଲୁଥାଏ ଓ ତା'ର ପାଖାପାଖି ଥିବା ନିଜ ସମ୍ପର୍କୀୟଙ୍କ ସହ କଥା ହେବାକୁ ଚେଷ୍ଟା କରେ। ଚିଲେଇ ଚିଲେଇ ତାଙ୍କୁ ଜଣେଇଥାଏ କି ସେ ମରିନାହିଁ ବୋଲି, କିନ୍ତୁ ସେ ମରିଯାଇଥାଏ ସେତେବେଳୁ ଏବଂ ତା କଥା କେହି ବି ଶୁଣିପାରନ୍ତି ନାହିଁ, କାହିଁକି ନା ସେ ଶରୀର ବିନା ଆତ୍ମାର କୌଣସି ମୂଲ୍ୟ ନାହିଁ। ସେ ଗୋଟେ ଅଶରୀର ଅଟେ। ସେଥିପାଇଁ ତାକୁ କେହି ବି ଶୁଣିପାରନ୍ତି ନାହିଁ। ଧୀରେ ଧୀରେ ଆତ୍ମାକୁ ବିଶ୍ୱାସ ହୋଇଯାଏ କି ସେ ମରିଯାଇଛି ଆଉ ଶରୀରକୁ ରିଟର୍ଣ୍ଣ କରିହେବ ନାହିଁ।